ଧନବାନ ହେବାକୁ କିଏ ଅବା ନ ଚାହେଁ? ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ମାନ୍ୟତା ଅଛି ଯେ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଜୀବନରେ ସବୁଦିନ ସୁଖ ଶାନ୍ତି ଭରି ରହିଥାଏ। ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା ସହିତ ମା ଲକ୍ଷ୍ମୀଙ୍କ ପୂଜା କଲେ ଧନ ଦୌଲତ ଆସିଥାଏ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଧନ ଦୌଲତ ବୃଦ୍ଧି ସହିତ ଲୋକଙ୍କର ମାନ ସମ୍ମାନର ବୃଦ୍ଧି ହୋଇଥାଏ। ମାନ୍ୟତା ଅଛି କି ଏମିତିକା ଲୋକଙ୍କ ପରିଚୟ ଏବଂ ସମ୍ମାନ ସବୁ ଦିଗରେ ଖେଳିଯାଏ। ତାହାକୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଯେଉଁ ଲୋକଙ୍କୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାର ଥିବ କିମ୍ବା ଧନ ଆଗମନର ସମ୍ଭାବନାର ପ୍ରଭାବ ପଡ଼ିଥାଏ, ତାକୁ ଆଗରୁ ହିଁ କିଛି ଶୁଭ ସଂକେତ ଦେଖା ଦେବାର ଆରମ୍ଭ ହୋଇଥାଏ। ଯଦି ଆପଣମାନଙ୍କୁ ଏମିତିକା ସଂକେତ ଦେଖାଦିଏ, ତ ବୁଝିଯାଆନ୍ତୁ ଆପଣଙ୍କ ସହିତ କିଛି ଭଲ ହେବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଯଦି ଆପଣ ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଥିଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ପ୍ରଥମ ସଂକେତ: ଅଚାନକ ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡ଼ି ଆସିକି ଗୋଲାକାର ବନେଇ କିଛି ଖାଇବା ଲାଗିଛନ୍ତି, ତ ବୁଝିଯାଆନ୍ତୁ ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଆଗମନ ହେବାର ଅଛି ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଧନ ମିଳିବାର ଅଛି। ଯଦି ଘରେ ଅଚାନକ କଳା ପିମ୍ପୁଡ଼ି ଦେଖିବାକୁ ମିଳନ୍ତି, ଏହା ଏକ ଶୁଭ ସଂକେତ ଅଟେ। ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ହେବାକୁ ଯାଉଛି, କୌଣସି ଏମିତି ପରିବର୍ତ୍ତନ ଯାହା ଆପଣଙ୍କ ପାଇଁ ଲାଭଦାୟ ହୋଇଥିବ, ଆପଣଙ୍କ ପରିବାର ପାଇଁ ମଙ୍ଗଳକାରୀ ହୋଇଥିବ। ଏହିପରିକା ସଂକେତ ଦେଖିବାକୁ ପାଉଥିଲେ ଆପଣ ପିମ୍ପୁଡ଼ିଙ୍କୁ ଆସିବାକୁ ଦିଅନ୍ତୁ ନା ତ ସେମାନଙ୍କୁ ଆମନ୍ତ୍ରିତ କରନ୍ତୁ। ଯେବେ ଆପଣଙ୍କୁ ଭଲ ଭାବରେ ଜଣାପଡ଼ିବ କଳା ରଙ୍ଗର ପିମ୍ପୁଡ଼ିଙ୍କ ଆଗମନ ଆପଣଙ୍କ ଜୀବନର ପରିବର୍ତ୍ତନ ପାଇଁ ହିଁ ହେଉଛି, ତ ସେମାନଙ୍କୁ ଖାଇବା ଦେବା ଆରମ୍ଭ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଇଷ୍ଟ ଦେବତାକୁ ଜଣାପଡ଼ିବ ଯେ କି ଆପଣଙ୍କ ପାଖକୁ ସଂକେତ ପହଞ୍ଚି ଯାଇଛି, ତ ପିମ୍ପୁଡ଼ି ନିଜେ ନିଜେ ଘୁରିକି ପଳେଇଯିବେ। ଦ୍ୱିତୀୟ ସଂକେତ: ଏମିତିରେ ତ ପକ୍ଷୀମାନେ ତାଙ୍କରି ବସା ଗଛର ଡାଳରେ ବାନ୍ଧିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜିର ସମୟରେ ସ୍ଥାନର ଅଭାବ ଯୋଗୁଁ ଘରର ଚାଳ କିମ୍ବା ଘରର କୌଣସି ସ୍ଥାନରେ ବସା ବନେଇଥାନ୍ତି। ବହୁତ ଥର ଦେଖିବାକୁ ମିଳିଥାଏ, ମହୁମାଛି ମାନେ ମଧ୍ୟ ଆମର ଘରମାନଙ୍କରେ ଛାତା ବନେଇ ରହିଥାନ୍ତି। କ'ଣ ଆପଣଙ୍କୁ ଜଣାଅଛି, ଘରେ କୌଣସି କୀଟ କିମ୍ବା ପକ୍ଷୀର ଆଶ୍ରୟ ନେବା, ଏହି ସବୁକୁ ବାସ୍ତୁଶାସ୍ତ୍ରରେ ଘରର ଶୁଭ ଅଶୁଭ ସଂକେତ ଦେଖେଇବାର କୁହାଯାଇଛି। ଯଦି ଆପଣଙ୍କ ଘରେ ବି କୌଣସି କୀଟ କିମ୍ବା ପକ୍ଷୀ ଆଶ୍ରୟ ନେଉଛି, ତ ଜାଣି ନିଅନ୍ତୁ ଆପଣଙ୍କ ପାଇଁ ଏହା ଶୁଭ କି ଅଶୁଭର ସଂକେତ ଅଟେ। ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ଆସି ବସା ବାନ୍ଧିଥିଲେ, ଏହା ବହୁତ ଶୁଭ ବୋଲି କୁହାଯାଇଛି। ଏବେ ଜାଣିଯାଆନ୍ତୁ ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଆଗମନ ହେବାର ଅଛି। ତୃତୀୟ ସଂକେତ: ସାଧାରଣତରେ ଘରେ ଝିଟିପିଟି ଦେଖିବା ମାତ୍ରେ ଲୋକମାନେ ତାକୁ ଖେଦିବାକୁ ଲାଗି ପଡ଼ନ୍ତି। ବହୁତ କମ ଲୋକ ଜାଣନ୍ତି, ଘରରେ ଝିଟିପିଟି ଶୁଭ ମାନାଯାଏ। ଝିଟିପିଟିକୁ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ରୂପ ମାନାଯାଏ। ସେଥିପାଇଁ ଘରେ ଝିଟିପିଟି ଦେଖାଦେବା ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ଦେଖାଦିଏ, ତ ଏହା ସୌଭାଗ୍ୟର କଥା ଅଟେ, କାହିଁକି ନା ଏଥିରେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫଳ ମିଳିବାକୁ ଯାଉଥାଏ। ଘରେ ଯଦି ଅଚାନକ ତିନୋଟି ଝିଟିପିଟି ଏକ ସ୍ଥାନରେ ଦେଖାଦିଅନ୍ତି, ତ ଏହା ବହୁତ ଶୁଭ ହୋଇଥାଏ ଏବଂ ଯଦି ଘରେ ଝିଟିପିଟି ଦୁହେଁ ଦୁହେଁଙ୍କୁ ଗୋଡ଼ାଉଥିବେ, ତ ଏହା ଘରର ଉନ୍ନତିର ସଂକେତ ଦେଇଥାଏ। ଚତୁର୍ଥ ସଂକେତ: ସାଧାରଣତରେ ଆମ ହାତ କିମ୍ବା ଗୋଡ଼ରେ କୁଣ୍ଡେଇ ହେଉଥିଲେ ଆମେ ତାକୁ ଅଣଦେଖା କରିଥାଉ। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ବା ଶୁକୁନ ଶାସ୍ତ୍ରରେ ଏ ବିଷୟକୁ ନେଇ ମହତ୍ତ୍ୱପୂର୍ଣ୍ଣ ସମ୍ବାଦ ଦିଆଯାଇଛି। ଏହି ଶାସ୍ତ୍ର ଅନୁସାରେ ହାତରେ ହେଉଥିବା କୁଣ୍ଡିଆ ଆପଣଙ୍କୁ ଦର୍ଶାଇଥାଏ ଆପଣଙ୍କ ଜୀବନର ଧନ ଲାଭ ହେବାର ଅଛି ନା ତ ଧନ କ୍ଷତି ହେବାର ଯାଉଛି। ଆସନ୍ତୁ ଜାଣିବା କୋଉ ହାତରେ କୁଣ୍ଡେଇଲେ ଶୁଭ ହୋଇଥାଏ। ଯଦି କାହାକୁ ବାରମ୍ବାର ବାମ ହାତରେ କୁଣ୍ଡେଇ ହେଉଛି, ଏହା ଏକ ଶୁଭ ସଂକେତ ଅଟେ ଏବଂ ଏହାର ଗୁଣ ଅଟେ କି ଆପଣଙ୍କୁ ବହୁତ ଶୀଘ୍ର ଧନ ସହିତ ଜଡ଼ିତ କୌଣସି ଶୁଭ ଖବର ମିଳିବାର ଅଛି। ବାମ ହାତରେ କୁଣ୍ଡେଇ ହେବା ଧନ ଲାଭର ସଂକେତ ଦେଇଥାଏ। ଏହି ଧନ ଲାଭ ଆପଣଙ୍କୁ କୌଣସି ମାଧ୍ୟମରେ ବି ହୋଇପାରେ। ସେଥିପାଇଁ ଯେବେ ବି ବାମ ହାତରେ କୁଣ୍ଡେଇ ହେଲେ, ବୁଝିଯାଆନ୍ତୁ ଯେ ଭଲ ଦିନ ଆସିବାର ଅଛି। ପଞ୍ଚମ ସଂକେତ: ଯଦି ସପନରେ ଝାଡ଼ୁ, ପେଚା, ହାଣ୍ଡି, ବଇଁଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ, ଗୋଲାପ ଇତ୍ୟାଦି ଦେଖାଦିଏ, ତ ଏହା ଧନ ପ୍ରାପ୍ତିର ସଂକେତ ଅଟେ। ଷଷ୍ଠ ସଂକେତ: ଏମିତି କୁହାଯାଏ କି ସକାଳେ ଉଠିବା ମାତ୍ରେ ଶଙ୍ଖର ଆବାଜ ଶୁଣିବା ଏବଂ ସନ୍ଧ୍ୟାରେ ବି ଶୁଣାଦିଏ, ତ ଏହା ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ସପ୍ତମ ସଂକେତ: ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ ରାସ୍ତାରେ ଆଖୁ ଦେଖାଦିଏ, ତ ଏହା ବି ଧନ ପ୍ରାପ୍ତିର ସଂକେତ ଅଟେ। ଅଷ୍ଟମ ସଂକେତ, ପେଚାକୁ ମାତା ଲକ୍ଷ୍ମୀଙ୍କ ବାହନ ମାନାଯାଇଛି। ଶକୁନ ଶାସ୍ତ୍ର ଅନୁସାରେ ପେଚାକୁ ଦେଖିବା କେତୋଟି ଜାଗା ଶୁଭ ମାନାଯାଇଛି ତ କେତୋଟି ଅଛି ଅଶୁଭ ମାନାଯାଇଥାଏ। ଯେପରିକା ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି ଏବଂ ରାସ୍ତାରେ ପେଚା ଦେଖାଦିଏ, ତ ଏହା ଧନ ପ୍ରାପ୍ତିର ସଂକେତ ଅଟେ। ଏମିତିକା ଯଦି ପେଚା ଘରକୁ ଆସିଯାଏ, ତ ଏହା ଦୁଃଖଦାୟକ ମାନାଯାଏ। ଏହାଦ୍ୱାରା ଘରର ଉନ୍ନତି ଅଟକିଯାଏ। ନବମ ସଂକେତ, ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ କୌଣସି କୁକୁର ମୁହଁରେ ନିରାମିଷ ଖାଇବା ନେଇକି ଯାଉଛି, ତ ଏହା ଏହି କଥାର ସଂକେତ ଦେଇଥାଏ କି ଆପଣଙ୍କୁ କୌଣସି ମାଧ୍ୟମରେ ଧନ ଲାଭ ହେବାକୁ ଯାଉଛି। ଦଶମ ସଂକେତ, ଯଦି ଆପଣଙ୍କୁ ସକାଳୁ ସକାଳୁ ଘରରୁ ବାହାରିଲା ମାତ୍ରେ କିଏ ଝାଡ଼ୁ ମାରିବା ଦେଖାଦିଏ ଏବଂ ଏହିପରି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ଘଟୁଛି, ତ ଜାଣିଯାଆନ୍ତୁ ଆପଣ ବହୁତ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ହିଁ ଏତିକି ହିଁ। ଆଶା କରିଥିଲୁ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।